ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଆଜିର ଏହି 72ତମ ସ୍ୱାଧୀନତା ଦିବସ ଅବସରରେ ଭାରତ ସମେତ ପୁରା ବିଶ୍ୱରେ ପ୍ରବାସୀ ଭାରତୀୟମାନଙ୍କୁ ବି ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆମ୍ଭେମାନେ ସମସ୍ତେ ଜାଣିଛେ ଯେ ବିଗତ ବହୁ ବର୍ଷ ଧରିକି ଆମ ଭାରତ ପରାଧୀନ ଅବସ୍ଥାରେ ଥିଲା। ମୋଗଲମାନଙ୍କ ଠାରୁ ଆରମ୍ଭ କରିକି, ଇସଲାମମାନଙ୍କ ଠାରୁ ଆରମ୍ଭ କରିକି ଇଂରେଜମାନଙ୍କ ପର୍ଯ୍ୟନ୍ତ ଏ ଭାରତ ପ୍ରତ୍ୟେକ ପ୍ରବାସୀ ରାଷ୍ଟ୍ରମାନଙ୍କ ଦ୍ୱାରା ଭାରତ ବହୁ ବର୍ଷ ଧରିକି ଶାସନ ପାଇଥିଲା ଏବଂ ନିଜର ସ୍ୱାଧୀନତା, ନିଜର ସାମାଜିକ ବ୍ୟବସ୍ଥା, ନିଜର ରାଜନୈତିକ କ୍ଷମତା ଠାରୁ ବହୁ ଦୂରରେ ରହି ଆମ ଭାରତୀୟମାନେ ଯେଉଁ ସଂଗ୍ରାମ କରିଥିଲେ, ତାହାର ଫଳସ୍ୱରୂପ ଆଜି ଆମେ ଉପଭୋଗ କରୁଛୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଇଂରେଜମାନେ ଯେତେବେଳେ ଭାରତକୁ ବାଣିଜ୍ୟ କରି, ମାନେ ବାଣିଜ୍ୟ କାରବାର କରିବା ପାଇଁ ଆସିଲେ, କିନ୍ତୁ ଏଠି ଆସି ନିଜର କ୍ଷମତା ବିସ୍ତାର କଲେ, ଆମମାନଙ୍କୁ ଦିନ ପରେ ଦିନ ଶାସନ କରିବାକୁ ଚାଲିଲେ ଆଉ ଭାରତ ଭଳି ଏକ ବୃହତ୍ ରାଷ୍ଟ୍ରକୁ ସେମାନେ ନିଜ ଅଧୀନକୁ ନେଇଯାଇଥିଲେ ଏବଂ ଏକଛତ୍ରବାଦ ଶାସନ ଠାରୁ ଆରମ୍ଭ କରିକି ନିଜର ସବୁ ପ୍ରକାରର ଅତ୍ୟାଚାରକୁ ଆମ ଭାରତରେ ନିକ୍ଷେପ କରି ସାଧାରଣ ଜନସାଧାରଣଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରୁଥିଲେ, ତାହାର ଫଳସ୍ୱରୂପ ଯେଉଁ ମହାନ ନେତାମାନେ, ଯେଉଁ ମହାନ ଦେଶ ଦେଶ ପାଇଁ ଯେଉଁମାନଙ୍କର ଆତ୍ମ ବଳିଦାନ କରିଛନ୍ତି, ସେମାନଙ୍କ ପାଇଁ ଆଜି ଆମେ ଏହି ସ୍ୱାଧୀନତାର ସ୍ୱାଦ ଚାଖୁଛୁ। 72 ବର୍ଷ ପୁରିଗଲା। 72 ବର୍ଷ ପରେ ବି ମଧ୍ୟ ଆମ ଭାରତରେ ଆମେ ସ୍ୱାଧୀନତା ଅନୁଭବ କରୁନୁ, ଏଇଥିପାଇଁ ଯେ ଆମମାନଙ୍କ ଭିତରେ ଏକତାର ଅଭାବ ରହିଛି। ଆମମାନଙ୍କ ଭିତରେ ଯେଉଁ ଭାତୃଭାବ, ଯେଉଁ ବସୁଧୈବ କୁଟୁମ୍ବକମ୍, ସେ ଭାବନାର ଅଭାବ ହେତୁ ଆଜି ଆମେ ସେହି ସ୍ୱାଧୀନତା ଉପଭୋଗ କରିପାରୁନାହୁଁ। ଆଜି ଭାରତରେ ଜନସାଧାରଣ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ରୂପାନ୍ତରିତ ହୋଇସାରିବା ପରେ ମଧ୍ୟ, ଜନସାଧାରଣଙ୍କର ସର୍ବସ୍ୱ କ୍ଷମତା ରହିଥିବା ପରେ ମଧ୍ୟ ସେ ଆଜି ସ୍ୱାଧୀନ ନୁହେଁ। ଗରିବ ପିଲାଟିଏ ପାଠ ପଢ଼ିବାକୁ ପାଉନି। ଦି ଓଳି ଦି ମୁଠା ଖାଇବା ପାଇଁ ଦାନା ମଧ୍ୟ ମିଳୁନି। ଯୁବକମାନଙ୍କୁ ନିଯୁକ୍ତି ମଧ୍ୟ ମିଳୁନି। ମହିଳାମାନଙ୍କୁ ସୁରକ୍ଷା ମିଳୁନି। ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି ଆଜିକା ଡେଟ୍ରେ। ତାହେଲେ ଆମେ କ'ଣ କହିପାରିବା ଯେ ଆମ ଭାରତ ସ୍ୱାଧୀନ ହେଇଛି? ଆସନ୍ତୁ, ଏଇଭଳି ଏକ ପବିତ୍ର ଦିବସରେ ଆମ୍ଭେମାନେ ଶପଥ ନେବା, ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାଇ ଭାଇ। ଆଜି ଏହି ତ୍ରିରଙ୍ଗା ପତାକା ତଳେ ମୁଁ ଶପଥ ନେଇ କହିବି ଯେ ଭାରତରେ ଅଖଣ୍ଡତା, ଭାରତର କ୍ଷମତା ଏବଂ ଭାରତର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଆମ୍ଭେମାନେ ଏକତ୍ରିତ ଭାବରେ କାର୍ଯ୍ୟ କରିବା। ଆପଣମାନେ ଜାଣିଥିବେ, ଜାତିର ପିତା ମହାତ୍ମା ଗାନ୍ଧୀ 40 କେଜି ଓଜନର ଲୋକ, କିନ୍ତୁ 40 କୋଟି ଜନତାଙ୍କୁ ସେ ସ୍ୱାଧୀନ ଦେଇଥିଲେ। ମନେ ପଡ଼େ ଆଜି ସେଇ ସୁଭାଷ ଚନ୍ଦ୍ର ବୋଷଙ୍କ କଥା, ମନେ ପଡ଼େ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ କଥା, ମନେ ପଡ଼େ ସେଇ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ କଥା, ଯେଉଁମାନେ କି ଅଗ୍ନିରେ ଝାସ ଦେଇ ନିଜର ଜୀବନକୁ ଆତ୍ମବଳିଦାନ କରି ଶହ ଶହ ବର୍ଷ କାରାଗାରରେ ବିତେଇ ଆମମାନଙ୍କୁ ସେ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି। ସେଇଭଳି ମହାନ ପୁରୁଷମାନଙ୍କୁ ଆମେମାନେ ସ୍ମରଣ କରିବା ଏବଂ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ତାଙ୍କର ପଥ ଯଦି ଆମେ ଅନୁସରଣ କରିବା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତ ଏକ ସୁଦୃଢ଼ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଧନ୍ୟବାଦ।